ଜୟ ଶ୍ରୀକୃଷ୍ଣ। ଅଧ୍ୟାତ୍ମ ଜ୍ଞାନ ମନ୍ଦିର କାଲିଝରଣରୁ ମୁଁ ନୂତନ କୁମାର ଭୋଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଧ୍ୟାତ୍ମ ଜ୍ଞାନ ମନ୍ଦିରର ପଞ୍ଚମୁଖୀ କାର୍ଯ୍ୟକ୍ରମରେ ଶ୍ରୀମଦ୍ ଭଗବଦ୍‌ଗୀତାର ଗୀତାର ପ୍ରଚାର ଓ ପ୍ରସାର କରିବା ଆମର ଏକ ଲକ୍ଷ୍ୟ ଅଟେ। ମଣିଷ ସାମାଜିକ ଜୀବନରେ ବ୍ୟସ୍ତ ଓ ବିବ୍ରତ ହୋଇ ଚାଲିଛି। ଆବଶ୍ୟକତା ଠାରୁ ଅଧିକ ଆଶା, ଆକାଂକ୍ଷା ଓ ମୋହ ଚରିତାର୍ଥ ହୋଇନପାରିବାରୁ ବିଷାଦଗ୍ରସ୍ତ ହୋଇ ଚାଲିଛି, ଯେପରିକି ଧର୍ମଭୂମି କୁରୁକ୍ଷେତ୍ରରେ ଅର୍ଜୁନଙ୍କର ଅବସ୍ଥା ହୋଇଥିଲା। ତେବେ ଆମକୁ ବିଷାଦଗ୍ରସ୍ତ ଜୀବନରୁ ଆନନ୍ଦମୟ ଜୀବନର ସନ୍ଧାନ କରିବାକୁ ହେଲେ ସଂସାରର ସବୁଠାରୁ ଶ୍ରେଷ୍ଠ ଉପନିଷଦ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ମୁଖନିଃସୃତ ବାଣୀ ଶ୍ରୀମଦ୍ ଭଗବଦ୍‌ଗୀତାକୁ ବୁଝିବାକୁ ପଡ଼ିବ। ଆଜିର ସଂଘର୍ଷମୟ ଜୀବନରେ କୌଣସି ମଣିଷ ପାଖରେ ସମୟ ନାହିଁ। ତେଣୁ ଆମେ କମ୍ ସମୟ ମଧ୍ୟରେ ଶ୍ରୀମଦ୍ ଭଗବଦ୍‌ଗୀତାର ସାରମର୍ମକୁ ବୁଝିବା ପାଇଁ ଚେଷ୍ଟା କରିବା। ଦୁଃଖର ମୂଳ କାରଣ ଜନ୍ମ, ମୃତ୍ୟୁ, ଜରା ବ୍ୟାଧିରୁ ଉର୍ଦ୍ଧ୍ୱକୁ ଯାଇ ମୁକ୍ତିକାମୀ ହେବାକୁ ପଡ଼ିବ। ଏଥିପାଇଁ କେବଳ ପଶୁବତ୍ ଜୀବନ ବା ଆହାର, ନିଦ୍ରା, ଭୟ ଓ ମୈଥୁନ ଭିତରେ ନ ରହି ଧର୍ମ ରୂପକ କର୍ମକୁ ଜାଣିବାକୁ ପଡ଼ିବ। ଶ୍ରୀମଦ୍ ଭଗବଦ୍‌ଗୀତାର ମୂଳ ଲକ୍ଷ୍ୟ ବିଷାଦଗ୍ରସ୍ତରୁ ଆନନ୍ଦମୟ ପର୍ଯ୍ୟନ୍ତ। ପ୍ରତ୍ୟେକ ମଣିଷକୁ କୌଟୁମ୍ବିକ ମୋହ ଓ ସାଂସାରିକ ବନ୍ଧନରେ ଆସି ଅନେକ ଝଡ଼ଝଞ୍ଜାରେ ଗତି କରି ବିଷାଦଗ୍ରସ୍ତ ହେବାକୁ ପଡ଼େ। ନିଜକୁ ପରମେଶ୍ୱରଙ୍କଠାରେ ସମର୍ପଣ କରି ଜୀବନର ପ୍ରକୃତ ରହସ୍ୟ ବା ସ୍ୱୟଂକୁ ଚିହ୍ନିବାକୁ ପଡ଼ିବ। ଶରୀର ନୁହେଁ, ମୋ ଆତ୍ମା। ଜୀବନକୁ ବା ଜନ୍ମ ମୃତ୍ୟୁର ରହସ୍ୟକୁ ଜାଣିବାକୁ ପଡ଼ିବ। କର୍ମ ନ କରି ମଣିଷ ରହିପାରିବ ନାହିଁ। ଜୀବନ ନିର୍ବାହ ପାଇଁ ମଧ୍ୟ ଶାସ୍ତ୍ରବିହିତ କର୍ମ କରିବାକୁ ପଡ଼ିବ। ଈଶ୍ୱରଙ୍କ ଜନ୍ମ ଓ କର୍ମ ଦିବ୍ୟ। ଭଗବାନ ସଂସାରକୁ କେବେ କେବେ ଆସନ୍ତି, କାହିଁକି ଆସନ୍ତି ଓ କ'ଣ କରନ୍ତି, ଏହା ଜାଣିବାକୁ ପଡ଼ିବ। ସମସ୍ତ ଜୀବଙ୍କ ପ୍ରତି ସମଦର୍ଶୀ ଭାବ ରଖି ସହଯୋଗୀ ହେଲେ ତାହା ଈଶ୍ୱରଙ୍କ ପାଇଁ କର୍ମ ହୋଇଯିବ ଓ ପରମେଶ୍ୱର ଖୁସି ହେବେ। ମୋର ଶତ୍ରୁ କେହି ନାହାନ୍ତି। ମନକୁ ନିୟନ୍ତ୍ରଣ କରି ଠିକ୍ ଭାବରେ ପରିଚାଳିତ ହେଲେ ମୁଁ ମୋର ବନ୍ଧୁ ହୋଇଯିବି, ନହେଲେ ମୁଁ ହିଁ ମୋର ଶତ୍ରୁ। ସମସ୍ତ ବ୍ରହ୍ମାଣ୍ଡର ସୃଷ୍ଟି ଓ ନିୟନ୍ତ୍ରଣ ଈଶ୍ୱରଙ୍କ ହାତରେ। ବାସୁଦେବ ସର୍ବମ୍, ଏ ସତ୍ୟକୁ ଆମକୁ ଉପଲବ୍ଧି କରିବାକୁ ପଡ଼ିବ। ମୃତ୍ୟୁ ହିଁ ସତ୍ୟ। ନିଜର କର୍ମ ସହିତ ନିରନ୍ତର ପରମେଶ୍ୱରଙ୍କୁ ସ୍ମରଣ କରୁଥିଲେ ମୁକ୍ତି ସମ୍ଭବ। ଜୀବ ଓ ଈଶ୍ୱରଙ୍କ ସମ୍ପର୍କ ଅଭିନ୍ନ। ଜୀବ ଥରେ ଈଶ୍ୱରାଭିମୁଖୀ ହେଲେ ଈଶ୍ୱର ସମସ୍ତ ପାପରୁ ମୁକ୍ତ କରିଦିଅନ୍ତି। ଭଗବାନ ସମସ୍ତଙ୍କର ଉର୍ଦ୍ଧ୍ୱରେ। 82 ପ୍ରକାର ବିଭୂତିର ବର୍ଣ୍ଣନା କରିବା ସହିତ କହୁଛନ୍ତି, ଏ ସମସ୍ତ ଜଗତ ମୋର ମାତ୍ର କୌଣସି ଅଂଶରେ ହିଁ ବିଦ୍ୟମାନ। ଭଗବାନ କାଳ ରୂପରେ ବିଦ୍ୟମାନ ହୋଇ ଉପଯୁକ୍ତ ସମୟରେ ସମସ୍ତ କାର୍ଯ୍ୟ କରିଥାନ୍ତି। ବିଶ୍ୱରୂପ ଦର୍ଶନ ଦେଇ ଏହା ଭଗବାନ ଶ୍ରୀକୃଷ୍ଣ ପ୍ରମାଣିତ କରୁଛନ୍ତି, ମଣିଷ ନିମିତ୍ତ ମାତ୍ର ହୋଇ କର୍ମ କରିଚାଲୁ। ପ୍ରକୃତିର ତିନି ଗୁଣରେ ପ୍ରଭାବିତ ମଣିଷ ନିର୍ଗୁଣ ନିରାକାର ପରମେଶ୍ୱରଙ୍କୁ ଧ୍ୟାନ କରିପାରିବା ସହଜ ସାପେକ୍ଷ ନୁହେଁ। ତେଣୁ ମନ ଓ ବୁଦ୍ଧି ଲଗାଇ ସେଇ ସଗୁଣ ସାକାର ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କ ଚରଣାଶ୍ରିତ ହେଲେ ମୁକ୍ତି ସହଜ। ଜୀବାତ୍ମା ନିଜ ଶରୀର ରୂପେ କ୍ଷେତ୍ରର କ୍ଷେତ୍ରଜ୍ଞ ହୋଇଥିବା ବେଳେ ପରମାତ୍ମା ସର୍ବାତ୍ମା ରୂପରେ ବିଦ୍ୟମାନ ହୋଇ କ୍ଷେତ୍ରଜ୍ଞ ବୋଲାନ୍ତି। ତେଣୁ ଏହି ଆତ୍ମା ହିଁ ପ୍ରକୃତରେ ପରମାତ୍ମା ଅଟନ୍ତି ଓ ଜୀବ ଦେହରେ ଅବସ୍ଥିତ ହୋଇ ସାକ୍ଷୀ ହୋଇଥିବାରୁ ଉପଦେଷ୍ଟା, ସମ୍ମତିଦାତା ହୋଇଥିବାରୁ ଅନୁମନ୍ତା, ଧାରଣ ପୋଷଣକାରୀ ହୋଇଥିବାରୁ ଭର୍ତ୍ତା, ଜୀବରୂପ ହୋଇଥିବାରୁ ଭୋକ୍ତା, ବ୍ରହ୍ମା ପ୍ରଭୃତିଙ୍କର ସ୍ୱାମୀ ହୋଇଥିବାରୁ ମହେଶ୍ୱର ଓ ଶୁଦ୍ଧ ସଚ୍ଚିଦାନନ୍ଦ ଘନ ହୋଇଥିବାରୁ ପରମାତ୍ମା ବୋଲାନ୍ତି। ତ୍ରିଗୁଣମୟୀ ମୂଳ ପ୍ରକୃତି ଓ ଚେତନାରୂପୀ ମୋର ସଂଯୋଗରୁ ଭୂତ ଜୀବର ଉତ୍ପତ୍ତି ହୁଏ। ତେଣୁ ପ୍ରକୃତିର ତିନିଗୁଣ ଦ୍ୱାରା ଜୀବାତ୍ମା ବାନ୍ଧି ହୁଏ। ଯେଉଁ ପୁରୁଷ ଅବ୍ୟଭିଚାରୀ ଭକ୍ତିଯୋଗ ଦ୍ୱାରା ମୋର ନିରନ୍ତର ଭଜନ କରେ, ସେ ଏହି ତିନି ଗୁଣରୁ ଭଲ ଭାବରେ ଅତିକ୍ରମ କରି ସଚ୍ଚିଦାନନ୍ଦ ଘନ ବ୍ରହ୍ମକୁ ପ୍ରାପ୍ତ ହେବା ପାଇଁ ଯୋଗ୍ୟ ହୋଇଯାଏ। ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କର କ୍ଷୁଦ୍ରାତି କ୍ଷୁଦ୍ର ଅଂଶ ଜୀବାତ୍ମା ଜଳରେ ଉଦ୍ଭାସିତ ହେଉଥିବା ଅଶ୍ୱତ୍ଥ ବୃକ୍ଷ ପରି ଏହି ସଂସାର ରୂପକ ବୃକ୍ଷ। ତେଣୁ ଦୃଢ଼ ବୈରାଗ୍ୟ ବଳରେ ଏହି ସଂସାର ରୂପକ ବୃକ୍ଷକୁ ଛେଦନ କଲେ ଜୀବ ନିଜକୁ ଓ ପରମେଶ୍ୱରଙ୍କୁ ଜାଣିପାରିବ। ଜୀବାତ୍ମା ପରମେଶ୍ୱରଙ୍କ ଅଂଶ ହୋଇଥିବାରୁ ଦୈବୀ ସମ୍ପଦଯୁକ୍ତ, କିନ୍ତୁ ତ୍ରିଗୁଣମୟୀ ମାୟାର ବନ୍ଧନରେ ଆସି କାମ, କ୍ରୋଧ ଓ ଲୋଭର ବଶବର୍ତ୍ତୀ ହୋଇ ଆସୁରୀ ସମ୍ପଦ ଗ୍ରହଣ କରି ଘୋର ନର୍କଗାମୀ ହୋଇଥାଏ। ଗୁଣ ଅନୁସାରେ ସାଧାରଣତଃ ତିନି ପ୍ରକାର ଶ୍ରଦ୍ଧା ହୋଇଥାଏ, ଯାହାକି ସାତ୍ତ୍ୱିକ, ରାଜସିକ, ତାମସିକ। ଶାସ୍ତ୍ରବିଧି ଅନୁସାରେ ମଣିଷ ତାର ଉତ୍ତରୋତ୍ତର ଉନ୍ନତି ପାଇଁ ସାତ୍ତ୍ୱିକ ଶ୍ରଦ୍ଧାଯୁକ୍ତ ହେବା ନିହାତି ଦରକାର। ସମସ୍ତ ଧର୍ମ ପରିତ୍ୟାଗ କରି ପରମେଶ୍ୱର ଶ୍ରୀକୃଷ୍ଣଙ୍କ ଶରଣରେ ନିଜକୁ ସମର୍ପିତ କରିବା ହିଁ ଯୋଗ୍ୟତାର ପରିଚୟ। କାରଣ ଯେଉଁଠି ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ଓ ଗାଣ୍ଡିବ ଧନୁ ଧାରଣ କରିଥିବା ଅର୍ଜୁନ ଅଛନ୍ତି, ସେଠାରେ ଶ୍ରୀ, ବିଜୟ, ବିଭୂତି ଓ ଅଟଳ ନୀତି ରହିଛି। ଜୟ ଶ୍ରୀକୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ପଢ଼ନ୍ତୁ, ବୁଝନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରନ୍ତୁ। ଜୟ ଶ୍ରୀକୃଷ୍ଣ।